ଓଡ଼ିଶାକୁ ଆନ୍ଧ୍ରର କଡ଼ା ଜବାବ। ବିବାଦୀୟ କୋଟିଆ ଅଞ୍ଚଳ ଆନ୍ଧ୍ରର ଆରାକୁ ସଂସଦୀୟ ନିର୍ବାଚନ ମଣ୍ଡଳୀ ଏବଂ ସାଲୁରୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସୁଛି। ଏଠି ପୂର୍ବରୁ ଆନ୍ଧ୍ର ନିର୍ବାଚନ କରୁଥିଲା ଓ କରୁଛି ବୋଲି ସୁପ୍ରିମକୋର୍ଟରେ କହିଛି ଆନ୍ଧ୍ର। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା କରିଥିବା ଓଡ଼ିଶାକୁ ଜବାବ ଦେବାକୁ ଯାଇ ଏମିତି ଢଙ୍ଗରେ ମାଲିକଗିରି ଦେଖାଇଛି ଆନ୍ଧ୍ର। ଏକଥା ବି କହିଛି 2006ରେ ସର୍ବୋଚ୍ଚ ନ୍ୟାୟାଳୟ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଶା ଦ୍ୱାରା ଦାଖଲ ହୋଇଥିବା ମାମଲାକୁ ଭାରତର ସମ୍ବିଧାନର ଧାରା 131 ଅନୁଯାୟୀ ରକ୍ଷଣାବେକ୍ଷଣ ଯୋଗ୍ୟ ନୁହେଁ ବୋଲି ଧାର୍ଯ୍ୟ କରି ଖାରଜ କରିବା ପରେ ଉଭୟ ରାଜ୍ୟର ବିବୃତ୍ତି ରେକର୍ଡ କରିଥିଲେ। ତା ପରଠାରୁ ସର୍ବୋଚ୍ଚ ଅଦାଲତ ଦ୍ୱାରା କୌଣସି ନିର୍ଦ୍ଦେଶ ପାସ୍ କରାଯାଇନାହିଁ, ତେଣୁ ଅବମାନନା କରିବାର ପ୍ରଶ୍ନ ଉଠୁନାହିଁ ବୋଲି ଯୁକ୍ତି ରଖିଛି ଆନ୍ଧ୍ର। ବିବାଦୀୟ ଅଞ୍ଚଳ ଆନ୍ଧ୍ରର ଥିଲା, ଏବେ ରହିଛି ଓ ଆଗକୁ ରହିବ ବୋଲି କହିଛି ଆନ୍ଧ୍ର। ଆସନ୍ତାକାଲି ଏନେଇ ଶୁଣାଣି ହେବାକୁ ଥିବାବେଳେ 2011ର କେନ୍ଦ୍ର ସରକାରଙ୍କର ଜନଗଣନା, 2014 ଓ 2019ର ଇଲେକ୍ସନ୍ ତଥ୍ୟ ଓ ସ୍ଥାନୀୟ ଲୋକଙ୍କ ପାଇଁ ଓଡ଼ିଶା ତରଫରୁ ହୋଇଥିବା ବିକାଶମୂଳକ କାମର ହିସାବ ରଖି ପକ୍ଷ ରଖିବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। We have been discussing with the higher authorities. We have sent the copies to the higher authorities. सारे जितने अधिकारी हैं, उच्च स्तरीय अधिकारी हैं, उन सबको भेज दिया गया है उनका जवाब। उसके हिसाब से जो हमारे डॉक्यूमेंट हैं, उन्होंने जो डॉक्यूमेंट फाइल करे हैं उसको काउंटर करने के लिए हमारे जो डॉक्यूमेंट्स हैं वो सारे कलेक्ट करके हम लोग तैयारी कर रहे हैं एंड वी आर डिस्कसिंग इट क्या उसको काउंटर करना है हमको। सुप्रीम कोर्ट का केस पेंडिंग अच्छी ଯେହେତୁ ଓଡ଼ିଶାରେ ଥିଲା ଆଶା ତ ଆପଣ କ'ଣ ପୁରା ସେଟା ଓଡ଼ିଶାରେ ରହିବା ପାଇଁ ଆମେ ପ୍ରୟାସ କରୁଛୁ। ନାଇଁ ଶୁଣ, ଆନ୍ଧ୍ର କ'ଣ କରିଛି ମୁଁ ଜାଣିନି। ଓଡ଼ିଶା ସିରିୟସ୍ଲି ଇଏ ଅଛି ଆବାଉଟ୍ କଟିଆ। ଏପଟେ ବିଧାନସଭାର ବଜେଟ୍ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବା ମାତ୍ରେ କୋଟିଆ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ଅଭିଯୋଗ କରିଥିଲେ ଓଡ଼ିଶାର ଜମି ଆନ୍ଧ୍ର ନେଇଯାଉଥିବା ବେଳେ ପଶ୍ଚିମବଙ୍ଗ ବାଲି ଓ ଛତିଶଗଡ଼ ପାଣି ନେଇଯାଉଛି। ବିଜେପି ବିଧାୟକ ଅଭିଯୋଗ ଆଣିଥିଲେ ସୀମାର ଗାଁଗୁଡ଼ିକରେ ଓଡ଼ିଶା ସରକାର ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଥିବାରୁ ଲୋକେ ଆନ୍ଧ୍ରମୁହାଁ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ଇଲେକ୍ସନ୍ କରିସାରିଛି ଏବଂ ସେ ଦାବି କରୁଛି ଯେ ମୁଁ ଆଗରୁ ନିର୍ବାଚନ କରି ଆସିଛି ବୋଲି। ଏ ପରିସ୍ଥିତିରେ ପାର୍ଲାଖେମୁଣ୍ଡି ଆଡ଼େ ମଧ୍ୟ ପ୍ରବେଶ କରିସାରିଛି ଆନ୍ଧ୍ର। ଓଡ଼ିଶାର ସୀମାନ୍ତ ସୁରକ୍ଷା ନାହିଁ, ଏଣେ ନବୀନ ପଟ୍ଟନାୟକ ସରକାର ଇଏ ଅଭିଭାଷଣରେ କହୁଛନ୍ତି ସୁସ୍ଥ ସରକାର, ସ୍ୱଚ୍ଛ ସରକାର। ସୁସ୍ଥ କେଉଁଠି ରହିଲା? ଶରୀର ଖଣ୍ଡିତ ହେଲା ପରେ ଆମର କିଛି ଅଂଶ ଦଖଲ କରିନେଇଛି, ନିର୍ବାଚନ କରିଛି ଏବଂ ସେଠାକାର ଜନସାଧାରଣ ମଧ୍ୟ ନିର୍ବାଚନ ଲଢ଼େଇ କରିଛନ୍ତି, ଜିତିଛନ୍ତି, ସରପଞ୍ଚ ହୋଇଛନ୍ତି, ୱାର୍ଡ଼ ମେମ୍ବର ହୋଇଛନ୍ତି। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ। ଆମର ପ୍ରଦେଶ ଗଠନ ହେବା ଦିନଠୁ ସେଠାରେ ଓଡ଼ିଶା ତରଫରୁ ପଞ୍ଚାୟତ ଠାରୁ ଆରମ୍ଭ କରି MLA MP ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହୋଇଆସୁଛି, ଏହା ମୁଁ ଅବଗତ ଅଛି। କିନ୍ତୁ ମୁଁ ଜାଣିବାରେ ଆନ୍ଧ୍ର ତରଫରୁ ପଞ୍ଚାୟତ ଇଲେକ୍ସନ୍ ସେଠି ହୁଏ ନାହିଁ। କୋଟିଆର ବିକାଶ ପାଇଁ ଆନ୍ଧ୍ରର ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର 18 କୋଟି ଟଙ୍କା ମଞ୍ଜୁର କରିଥିଲେ ବି ପୂର୍ବରୁ କୋଟିଆ କଥା ପୁରା ଭୁଲି ଯାଇଥିଲେ। ଏବେ ଆନ୍ଧ୍ର ସରକାର ଏଠାରେ ନିର୍ବାଚନ କରି ଜନପ୍ରତିନିଧି ବାଛି ସାରିବା ପରେ ଓଡ଼ିଶାର ନିଦ ଭାଙ୍ଗିଛି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।